ଭୁଜା ଭାଜାରେ କେତେ ଯେ କଷ୍ଟ। ଏବେ ଚାଲିଲା ଭୁଜା ଭାଜାର ପ୍ରସ୍ତୁତି। ଆମ ତ ଓଡ଼ିଆ ବାଲେଶ୍ୱରିଆ ମୁଢ଼ି କୁହନ୍ତିନି, ସେଇଥିପାଇଁ ଭୁଜା କୁହନ୍ତି। ଭୁଜାକୁ କେମିତିକା ଚାଉଳ ପାଛୁଡ଼ା ମୋତେ କେବେ ବି ଆସେନି। ମୁଁ ଚାଉଳ ପାଛୁଡ଼ୁଛି, ସେଠି ଉଡ଼ା ବି ଚାଲିଛି, ଏଠି ପାଛୁଡ଼ା ବି ଚାଲିଛି। ମୋ ଶାଶୁ ଆସିକି କହୁଛନ୍ତି, ତୁମେ ଯଦି ଏମିତି ଚାଉଳ ପାଛୁଡ଼ିବ ତୁମକୁ ମିଲ୍ ବାଲା ଡାକିବେ। ମୁଁ କହିନି ମିଲ୍ ବାଲା ଡାକୁ ଫିଲ୍ ବାଲା ଡାକୁ, ମୋର ଏତେ କଥା ବୁଝିବାର ନାହିଁ, ମୋର କାମ କରିବାର ଅଛି, କାମ କରିମି। ମିଲ୍ ବାଲା ଡାକୁ ନ ଡାକୁ, ସେଥିପାଇଁ ମୁଁ ପାଛୁଡ଼ାରେ ପୁରା ବ୍ୟସ୍ତ ଅଛି। ଯେମିତି ପାରୁଛି ସେମିତି ପାଛୁଡ଼ି ଯାଉଛି ଆଉ। ଉଡ଼ି ଦେଲାକୁ ତୁଷ ବାହାରି ଯାଉଛି, ଏବାଡ଼ ପାଛୁଡ଼ି ଦେଲାକୁ ଖୁଦ ବାହାରି ଯାଉଛି ଆଉ। କିନ୍ତୁ ଏତେ ବି ଜାଣିନି, କିନ୍ତୁ ଯାହା ବି ହଉ ଚାଲିଛି। ତାପରେ ମୁଁ ଚାଲିନି ନା କୁଟା ଶୁଖିବା ପାଇଁ, କୁଟା ନ ଶୁଖିଲେ ଜାଳ କିସ ଜାଳ ହବ। ସେଥିପାଇଁ କୁଟା ଶୁଖିବା, କୁଟା ଶୁଖିଯାଉ, କୁକୁରଟା ଶୋଇଛି ପୁରା ଦୁଆର ଆଗ। ସେ ତାପରେ ଆସିଲା ପରେ ଦେଖନ୍ତୁ କେମିତିକା କାଠ। ମୁଁ ମୋ ସ୍ୱାମୀକି ପଚାରିନି ଏତେ କାଠ କିସ ପାଇଁ, ନା ତୁମେ ମନେ ଏଇଟା କିରିଆ ହବ, ସେଇଥିପାଇଁ ତୁମ ପାଇଁ କାଠ ରଖା ହେଇଛି। ମାନେ ମୁଁ ମରିଥିଲେ କାଠ ଆଣିଥାନ୍ତ, ନା ତୁମେ ବଞ୍ଚିବାର ଦେଖିଯାଅ କେତେ କାଠ ରଖା ହେଇଛି। ନାଇଁ ତ ତୁମେ ଭାବିବ ମୋ ସ୍ୱାମୀ କରିବେ ନ କରିବେ ନା କିରିଆ କର୍ମ, ସେଥିପାଇଁ ତୁମେ ଦେଖିଯିବ ଆଉ। ମୁଁ କହିନି ହଉ ଠିକ୍ ଅଛି, ମୁଁ ଆଗେ ମୁଢ଼ି ଭାଜାଟା ସରିଦିଏ, ତାପରେ ଯାହା ବି କିରିଆ କର୍ମ କର। ସେଇଥିପାଇଁ ମୁଁ ଲାଗିଲି କୁଟା ଶୁଖିବାରେ। ତାପରେ କୁଟା ତ ଶୁଖତେ ଶୁଖତେ ଖରା ଆଜି ଦେଖୁଛନ୍ତି ନା, ପ୍ରବଳ ଖରା। ଓହୋ, ଏତେ ଯେ ଖରା ହେଇଛି ନା ସେଠି କୁଟା ଶୁଖିବ ନା ମଣିଷ ଶୁଖିଯିବ। କାଠ କୁଟା ଶୁଖା ହେଇଗଲା ଆମ ଭୁଜା ଭାଜିବା ପାଇଁ। ତାପରେ ମୁଁ ସେଠୁ ଆସିକି କିସ କନି ନା ରାନ୍ଧା ବାଢ଼ାରେ ଫେର ବ୍ୟସ୍ତ ଥିଲା। ଆଜି ଖାଲି ସାରାଦିନ ଏଇ ମୁଢ଼ି ଭୁଜା ଭାଜିବା ପାଇଁ ଚାଲିଥିଲା ପ୍ରସ୍ତୁତି।